ଏବେ ସବୁ ମାଛ ଭଜା ହେଇଯାଇଛି ରେଡ଼ି ହେଇଯାଇଛି ସବୁ। ଏବେ ହାଲକା ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲ ପକେଇ ଦେଇଛନ୍ତି ହାଲକା। ତେଲ ଗରମ ହେବା ଟିକେ ଟାଇମ୍ ଲାଗିବ। ମସଲା ରେଡ଼ି ଅଛି, ମାଛ ରେଡ଼ି, ଆଳୁ ରେଡ଼ି, ପିଆଜ ଅଛି। ଗରମ ତେଲରେ ହାଲକା ଜିରା ଟିକେ ପକେଇଦେବା ଫୁଟିବା ପାଇଁ। ଜିରା ଟିକେ ନାଲି ହେଇଗଲା ପରେ ପିଆଜ ପକେଇବା। ଏବେ ତେଲ ଗରମ ହେଲେ ପିଆଜଟା ପକେଇଦେବା। କଟା ହେଇଥିବା ପିଆଜ ପକେଇଦେବା। ପିଆଜ ରେଡ୍ ହେବା ପର୍ଯ୍ୟନ୍ତ କିଛି ସମୟ ତାକୁ ଛାଡ଼ିଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ। ପିଆଜ ହାଲକା ଲାଇଟ୍ ରେଡ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟଣ ପକେଇବା। ଅଜୟ ବାବୁ ସେଲୁନ୍ ଯାଉନାହାନ୍ତି, ଏଇଠି ଦାଢ଼ି କାଟି ଦେଉଛନ୍ତି କମ୍ ଟଙ୍କା ଖର୍ଚ୍ଚ ହେବ ବୋଲି, 50 ଟଙ୍କା ବଞ୍ଚିବ ବୋଲି ନିଜେ ବାରିକ ବାଟି ଯାଇଛନ୍ତି। ଏବେ ତେଲ ହେଇଗଲାଣି, ଆମେ ବର୍ତ୍ତମାନ ବାଟଣ ପକେଇଦେବା। ବଟା ହେଇଥିଲା ଯେଉଁ ବାଟଣ ବାଟଣଟା ପକେଇଦେଲେ ସେଥିରେ ଆମେ ହାଲକା ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଜିରା ପାଉଡ଼ର ଟିକେ ପକେଇଦେବା, ହାଲକା ଧନିଆ ପାଉଡ଼ର ଟିକେ ପକେଇଦେବା, ଆଉ ସ୍ୱାଦ ଅନୁସାରେ ହାଲକା ଲୁଣ ଟିକେ ପକେଇଦେବା। ମସଲାକୁ ଭଲସେ ଗୋଳେଇ ଦେବା। ଏବେ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାର ତେଲ ଆଉ ମସଲା ଅଲଗା ନ ହେଇଛି ରେଡ୍ କଲର୍ ଆସିବା ଯାଏ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଟିକେ ହେଇଗଲାଣି, ହାଲକା ଚିକେନ୍ ମସଲା ପକେଇଦେବା ସେଥିରେ। ଟିକେ ଟେଷ୍ଟ ଆସିବ ମାଛ ତରକାରୀର। ଆଉ ତାପରେ 3ଟି ତେଜପତ୍ର ପକେଇଦେବା ସେଥିରେ। ଏବେ ଆମର ତରକାରୀ ଚାଲିଛି, ଚାଲନ୍ତୁ ଟିକେ ବୁଲି ଆସିବା। ମାନସ ବର୍ତ୍ତମାନ ଟେନସନ୍ ହେଇଯାଇଛି, ଆମାଜନ୍ ପେ ଖୋଲୁଛି ନୂଆ ମର୍ଚାଣ୍ଟ ଆକାଉଣ୍ଟ। ମର୍ଚାଣ୍ଟ ଆକାଉଣ୍ଟ ଖୋଲା ସରିଛି, ଖାଲି କ୍ୟାଶବ୍ୟାକ୍ ତମ ଦରକାର ହେଇଗଲା। ନନା ଏବେ ଆସିଲେ ପୂଜା କରିବେ, ଠାକୁର ଏଇଠି ଅଛନ୍ତି, ନନା ପୂଜା କରିବେ ଏଇଖିଣା। ଦେଖନ୍ତୁ ବାଟଣ ଟିକେ ହେଇ ଆସିଲାଣି, ଚାଲିଛି। ମସଲାରେ ଯେପର୍ଯ୍ୟନ୍ତ ସ୍ମେଲ୍ ନ ଯାଇଛି, ଅଦା ରସୁଣ ସ୍ମେଲ୍ ପଳାଇଲା ପରେ ଆମେ ତାପରେ ମାଛଟାକୁ ପକାଇବା। ଏପର୍ଯ୍ୟନ୍ତ ଚାଲିଛି, ରେଡ୍ କଲର୍ ନ ଆସିଲା ଯାଏ ଆମେ ଛାଡ଼ିଦେବା କିଛି ସମୟ ଗୋଳେଇକି। ଆଳୁ ଅଲରେଡ଼ି ଆମେ ଫ୍ରାଏ କରିଦେଲେ, ଆଳୁ ତ ହେଇଯାଇଛି ଅଲରେଡ଼ି। ଏବେ ଖାଲି ବାଟଣ ହେଇଗଲା ଆଳୁଟା ପକାଇବା। ଆଳୁ ପକାଇଲା ପରେ ଆମେ ଭଜା ଯାଇଥିବା ମାଛକୁ ସେଥିରେ ପକାଇଦେବା। ଦାଢ଼ି କଟା ସରିଲା, ବାଟଣ ଚାଲିଛି। ଦେଖନ୍ତୁ ବାଟଣ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଚାଲିଛି, ବାଟଣ ହେଇ ଆସିଲାଣି। ନନା ହସୁଛନ୍ତି। ଅଜୟ ଗୋଟେ ଝାଡ଼ୁ ମାରିଦିଅ, ରୁମ୍ ଝାଡ଼ୁ ମାରିଦିଅ। ଝାଡ଼ୁ ମାରି ସଫା କରିଦିଅ ରୁମ୍ଟାକୁ ଟିକେ। ଭିଡ଼ିଓ ହେଉଛି। ଧୀରେ ଦେଖନ୍ତୁ ରେଡ୍ କଲର୍ ହେଇ ଆସୁଛି ବାଟଣ, ଧୀରେ ଧୀରେ ରେଡ୍ କଲର୍ ହେଇ ଆସିଲାଣି। ଅଲରେଡ଼ି ବାଟଣ ହେଇଗଲାଣି ଆମର। ଚାଲିଛି ରୋଷେଇ ଏବେ, ଆଉ ଟିକେ ପରେ ହେଇଯିବ 5 ମିନିଟ୍ ପରେ। ବାଟଣ କଷା ହେଇସାରିଲାଣି, ପକେଇଦେବା। ଏବେ ଟିକେ ଆଳୁ ପକେଇଦେବା। ଦେଖ ଆଜ୍ଞା, ଲୁଣ କେତେ ପଡ଼ିବ? ଲୁଣ ପଡ଼ି ସାରିଲାଣି। ଆଳୁଟା ପକେଇଦେବା। ଦେଖ ଆଳୁଟା ପଡ଼ିଲା, କ୍ୟାମେରାଟା ଜୁମ୍ କରିଦିଅ। ଆଳୁ କଷିବା ଏବେ। ଆଳୁ କଷି ହେଲା ପରେ, ଆଳୁ ତ ଅଲରେଡ଼ି ସିଝି ଯାଇଛି। ଆସନ୍ତୁ, ଆଜି ଆମେ ପହଞ୍ଚିଲୁ ଚିନ୍ମୟ ଭାଇଙ୍କ କ୍ଲାଉଡ୍ କିଚେନରେ। ଆଳୁ ହେଇସାରିଲା ପରେ ମାଛଟା ପକାଇବା। ଆଜ୍ଞା, ଏବେ ବାଟଣ ଇଏରେ ଟିକେ ପାଣି ନେଇଯିବା। ଆଜ୍ଞା, ବାଟଣ ଲାଗିଥିଲା ଟିକେ ପାଣି, ସେଇ ପାଣିକି ଟିକେ ଗୋଳେଇଦେବା। ସେ ପାଣିରେ ଦେବା ପାଇଁ ରଖିଦେବା। ହେଇସାରିଲେ ଲାଷ୍ଟକୁ ଦେଇଦେବା। ଦେଖନ୍ତୁ ସେଥିରେ କିଛି ପାଣି ଆମେ ଦେଇଦେଇଛୁ ଅଲରେଡ଼ି ତରକାରୀରେ। କିଛି ସମୟ ପାଇଁ ଛାଡ଼ିଦେବା 5 ମିନିଟ୍, ତାପରେ ମାଛ ପକାଇବା। ଚାଲିଛି ତରକାରୀ।
ହେଇ ଆସିଲାଣି ଗ୍ୟାସ୍ ଏବେ ଟିକେ ହାଇ ଦେଇଦେବେ ଆରାମ ହେଇଗଲା ଗାର୍ଲଫ୍ରେଣ୍ଡ ସାଙ୍ଗରେ ଭିଡ଼ିଓ କଲ୍ ଆରାମ ହେଇଗଲା ଏଇଟା କରିକି ଟିଫିଲ ଯେ ଆଜି ଲଞ୍ଚର ମୁଁ ଜିଷ୍ଣୁକୁ ଦେବି ଦେଖନ୍ତୁ ଲାଲ ଟହଟ ତରକାରୀ ରେଡ଼ି ହେଇ ଆସିଲାଣି ବାସ୍ନା ବି ବଢ଼ିଆ ହେଉଛି ଦେଖନ୍ତୁ ଆମେ ଅଲରେଡ଼ି ପାଣି ଦେଇଦେଇଛୁ ତରକାରୀରେ ଖାଲି ଫୁଟିଲେ ମାଛଟା ପଡ଼ିବ ସତ୍ୟ ବାଡ଼ୁଛି ପଖାଳ ପୁରା ଖାଇଦେଇ ପେଟେ ପଳାଇବେ ଡ୍ୟୁଟି ସବୁ ମାନସ ସବୁ ଆସିଲେ ଗାଧେଇକି ଟିକେ ପୁଷ୍ପା ମିଠୁ ମିଠୁ ଡାଇଲଗ୍ ହଉ କୁଞ୍ଜମ ପୋ ଦେଖନ୍ତୁ ତରକାରୀର ରଙ୍ଗ କଲର୍ ପଳେଇ ଆସିଲାଣି ଅଲରେଡ଼ି ହେଇଗଲାଣି ତରକାରୀ ମାଛ ବି ପକାଇବା ମାଛ ପକାଇଦେବା ଭଜା ଖାଇବ ମାଛ ପକାଇ ଦେଇଛୁ ଆମେ ଅଲରେଡ଼ି ଆଳୁ ତ ଆଗରୁ ପଡ଼ିକି ଥିଲା ଆଜ୍ଞା ମାଛି ଅଛି ନା ଯାଉଥିବ ଏବେ ଫିସ୍ କରି ରେଡ଼ି ଓଡ଼ିଆ ଫିସ୍ କରି ପଖାଳ ସାଙ୍ଗ ମାଛ ଭଡ଼ା ରେଡ଼ି ହେଉଛି ବିହନ ଭୁଜିଆ ଦିଆ ହେଲା ସତ୍ୟ ବାବୁ ଖାଇବେ ମାନ ସହଜ ରହିଲା ଏଥିରେ ଦେଖନ୍ତୁ ତରକାରୀ ଅଲରେଡ଼ି ହେଇଗଲାଣି ଏବେ ଆମେ ତରକାରୀଟାକୁ ବନ୍ଦ କରିଦେବା ଅଲରେଡ଼ି ହେଇଗଲାଣି ଏବେ ହେଇଗଲା ଆମ ରେଡ଼ି ହେଇଗଲା ଓଡ଼ିଆ ଫିସ୍ ଫ୍ରାଏ ବାସ୍ ତାକୁ ଖାଇବେ ଟେଷ୍ଟ କରିବାର ଅଛି ଦେଖନ୍ତୁ ତରକାରୀ କଲର୍ ବି ଭଲ କଲର୍ ଆସିଯାଇଛି ତରକାରୀର